तबे नवंबर रे खोली पारे स्कूल दिवाली परे स्कूल खोलिबा सरकारंको योजना रहिछि तबे पूर्वरु प्रस्तुत रहिबाकु दिया जायतिला निर्देश पूजा छुट्टी परे स्कूल खोलिबाकु होइतिला घोषणा तबे संपर्कित अधिक सूचना देबे भुवनेश्वर रु आम प्रतिनिधि दिव्य ज्योति दिव्य ज्योति कहबा नवंबर रे खोली परे स्कूल एने पूर्वरु मध्य प्रस्तुत रहबाकु निर्देश दिया जायतिला तबे कोन कोन सबु गाइडलाइन रहइबो काहेकि ना जदि कहबा कोरोना संक्रमण दिनकु दिन अवश्य पॉजिटिव संख्या कम रहउची किंतु जदि कहबा शिशुंको सुरक्षा मध्य गोटिए पटे रहिची ଦେଖନ୍ତୁ ସ୍ୱପ୍ନା ଆପଣ ଜାଣିଛନ୍ତି କରୋନାର ଯୋଉ ଭୟାବହତା ଥିଲା ସେଥିପାଇଁ ସ୍କୁଲ କଲେଜ ଗୁଡିକୁ ପ୍ରଥମତଃ ବନ୍ଦ କରିଦିଆଯାଇଥିଲା କାରଣ ସ୍କୁଲ କଲେଜରେ ଯେହେତୁ ଅଧିକ ପିଲା ଏକାଠି ହୋଇଥାନ୍ତି ଏବଂ ଏଠି ସଚେତନତା ଟିକେ କମ୍ ରହିଥାଏ ତ ସେ ଦୃଷ୍ଟିକୋଣରୁ ସ୍କୁଲ କଲେଜ ଗୁଡିକୁ ପ୍ରଥମ ବନ୍ଦ କରାଯାଇଥିଲା ସେତେବେଳେ ମାର୍ଚ୍ଚ ମାସରେ ଅର୍ଥାତ ମାର୍ଚ୍ଚ ଏକୋଇଶରେ ଯେବେ କର୍ଫ୍ୟୁ ହୋଇଥିଲା ସେଇ ପରବର୍ତ୍ତୀ ସମୟରେ ସ୍କୁଲ କଲେଜ ଗୁଡିକୁ ବନ୍ଦ କରିଦିଆଯାଇଥିଲା ଏବଂ ରାଜ୍ୟରେ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ଗୁଡିକ ବନ୍ଦ ରହିବ ପୂଜା ଛୁଟି ପରେ ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ ତ ବର୍ତ୍ତମାନ ରାଜ୍ୟରେ ଯେହେତୁ କୋରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି ମୃତ୍ୟୁହାର ବି ଧୀରେ ଧୀରେ କମିଲାଣି ଏକଥା ମଧ୍ୟ ଆପଣ ଜାଣିଛନ୍ତି ସେ ଦୃଷ୍ଟିକୋଣରୁ ସମସ୍ତେ ଆଲୋଚନା କରୁଛନ୍ତି ନଭେମ୍ବର ମାସରେ ହୁଏତ ସ୍କୁଲ କଲେଜ ଖୋଲିପାରେ ଏବଂ ଯାହା ସରକାରୀ ସୂତ୍ର ସୂଚନା ମିଳୁଛି ନଭେମ୍ବର ମାସରେ ଖୋଲିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଡିଓ ପିଓ ମାନଙ୍କୁ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଚିଠି ଲେଖା ହେଇଥିଲା ଯେଉଁଥିରେ ସ୍କୁଲ ଗୁଡିକ ସଫା ସୁତୁରା କରିବା ଏବଂ ବେଞ୍ଚ ଗୁଡିକୁ ସଫା ସୁତୁରା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ଆଜି ଯଦି ଦେଖିବେ ଆଜି ଯାହା ଗଣଶିକ୍ଷା ବିଭାଗର ଯାହା ଆଜି ରହିଛି ପ୍ରସ୍ତୁତି ସେଥିରେ ଯାହା କୁହାହଉଛି ଦୀପାବଳି ପରେ ସ୍କୁଲ କଲେଜ ଖୋଲାଯିବ ଅର୍ଥାତ୍ ସ୍କୁଲ ଗୁଡିକ ଖୋଲାଯିବ ଅନଲକ୍ ଫାଇଭ ଯୋଉ ରହିଥିଲା କେନ୍ଦ୍ର ସରକାର ଅନଲକ୍ ଫାଇଭ ଗାଇଡଲାଇନ୍ ରହିଥିଲା ସେଥିରେ ଯୋଉ ନିୟମ ରହିଥିଲା ସ୍କୁଲ କଲେଜ ଖୋଲିବା ପାଇଁ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲିଛି ଅର୍ଥାତ୍ ସ୍କୁଲ ଗୁଡିକୁ ଖୋଲା ହେଇଛି ଆମ ରାଜ୍ୟ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି ଯେ ଓଡ଼ିଶା ସରକାର କି ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ଯେହେତୁ କହିଥିଲେ ପୂଜା ଛୁଟି ପରେ ସ୍କୁଲ ଖୋଲିବ ତ ପୂଜା ଛୁଟି ଯେହେତୁ ସରିଲାଣି ଆଗକୁ ଦୀପାବଳି ଅଛି ସମସ୍ତେ ଆଶା ରଖୁଛନ୍ତି ଦୀପାବଳି ପରେ ସ୍କୁଲ ଖୋଲିବ ଏବଂ ତା ପାଇଁ କଣ କଣ ଗାଇଡଲାଇନ୍ ରହିବ ଆପଣ ଜାଣିଛନ୍ତି ଯେହେତୁ ଏ ବର୍ଷ ଶିକ୍ଷା ବ୍ୟବସ୍ଥା ଅର୍ଥାତ୍ ଶିକ୍ଷାବର୍ଷ ପୁରା ଗୋଟେ ପ୍ରକାର ବିଧ୍ୱସ୍ତ ହୋଇଯାଇଛି ଶିକ୍ଷାବର୍ଷର ଯୋଉ ଅଧିକାଂଶ ସମୟ ନଷ୍ଟ ହୋଇଯାଇଛି ପିଲାଙ୍କ ଶିକ୍ଷାବର୍ଷ ଏବଂ ସିଲାବସକୁ ସରକାର ମଧ୍ୟ କମ୍ କରିଛନ୍ତି 30% ସିଲାବସକୁ କମେଇ ଦିଆଯାଇଛି କିନ୍ତୁ ଆଉ ଯେହେତୁ 2 ମାସ ରହିଛି ଯଦି ନଭେମ୍ବରରେ ସ୍କୁଲ ଖୋଲେ ନଭେମ୍ବରରୁ ଡିସେମ୍ବରକୁ ଗୋଟିଏ ମାସ ଡିସେମ୍ବର ଜାନୁଆରୀ ଗୋଟିଏ ମାସ ଜାନୁଆରୀ ପରେ ସାଧାରଣତଃ ସ୍କୁଲ ଛୁଟି ହୋଇଯାଏ ଫେବୃଆରୀ ମାସରେ ଏକ୍ଜାମ୍ ହୁଏ ତ ସେ ଦୃଷ୍ଟିକୋଣରୁ ଆଉ ଗୋଟିଏରୁ 2 ମାସ ଅଛି ଏହାର ଭିତରେ 70% ସିଲାବସ କିଭଳି ଭାବରେ ଶେଷ କରାଯିବ ସେ ନେଇ କଣ କଣ ଗାଇଡଲାଇନ୍ ରହିବ କିଭଳି ପ୍ରସ୍ତୁତି ହେବେ ଶିକ୍ଷକ ମାନେ ସେ ନେଇ କିଭଳି ଭାବରେ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରିଛି ତା ନେଇ ମଧ୍ୟ ଅଲଗା ସମସ୍ତ ନଜର ରହିଛି ଗଣଶିକ୍ଷା ବିଭାଗ ଉପରେ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେବ ତାକୁ ସମସ୍ତେ ବର୍ତ୍ତମାନ ମାନିବାକୁ ଗୋଟିଏ ପ୍ରକାର ବାଧ୍ୟ ସେ ପିଲାମାନେ ହୁଅନ୍ତୁ ଅଭିଭାବକ ମାନେ ହୁଅନ୍ତୁ କାରଣ ଯେହେତୁ କୋରୋନା ପାଇଁ ଗୋଟେ ଶିକ୍ଷାବର୍ଷ ପୁରା ନଷ୍ଟ ହୋଇଯାଇଛି ଏବଂ ଅଧିକାଂଶ ସମୟ ଏହାରି ଭିତରେ ବିତି ଯାଇଛି କୋରୋନା ପାଇଁ ଅଧିକାଂଶ ସମୟ ବିତି ଯାଇଛି ଯଦିଓ ଅନଲାଇନ୍ କ୍ଲାସ ଚାଲିଛି ତଥାପି ଯେଉଁ ନା କେଉଁଠି ଆଜି ବି ସିଲାବସର ଅଧିକାଂଶ ଯୋଉ ରହିଛି ଅଧିକ ଯୋଉ ସିଲାବସ ରହିଛି ତାହା ପଢା ହୋଇପାରୁନି ତ କିଭଳି ଭାବରେ ପଢା ହବ 70% ସିଲାବସ ତାହା ଗୋଟିଏ ବଡ ଚିନ୍ତାଜନକ ବିଷୟ ସ୍ୱପ୍ନା ନିଶ୍ଚିତ ଭାବେ ଦିବ୍ୟଜ୍ୟୋତି ଆପଣ ଯେଭଳି ସୂଚନା ଦେଉଥିଲେ ପୂର୍ବରୁ ମଧ୍ୟ ଦୀପାବଳି ପରେ ସ୍କୁଲ ଖୋଲିବାକୁ ସରକାର ମଧ୍ୟ ପୂର୍ବରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ତେବେ ନଭେମ୍ବରରେ ଖୋଲିପାରେ ସ୍କୁଲ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ